ଆଜ୍ଞା, ବାତ୍ୟା ବେଳେ ଯେଉଁ ପ୍ରଶାସନ ତରଫରୁ ଆପଣଙ୍କୁ ଏଠାରେ ଯେଉଁ ନଈ କୂଳରେ ଆପଣଙ୍କ ଘର, ଏଠି ପ୍ରଶାସନ କ'ଣ ଆପଣଙ୍କୁ ଜଣେଇଥିଲା କେଉଁଠି ଯିବା ପାଇଁ? ଜଣେଇ ନାହାନ୍ତି। କେମିତି କ'ଣ ଆପଣ ସେ ସମୟରେ କେଉଁଠି ଥିଲେ? ଆମେ ଯାଇଥିଲୁ ଏଇଠି ପାଖରେ ଜଣେ ଘର ଦ୍ୱାରା, ଏମିତି ଆଜ୍ଞା କାନ୍ଥ ଫାନ୍ଥ ପଡ଼ିଗଲା, ଯେମିତି ପାଣି ଆସି ପହଞ୍ଚିଗଲା ଘର ପାଖରେ, ଯେମିତି ଘର କାନ୍ଥ ବଢ଼ିଆ ପଡ଼ିଗଲା, ଯେତେବେଳେ ପିଲା ଛୁଆଙ୍କୁ ଏଇଠି ପାଖ ପଡ଼ିଶା ଘରେ ଯାଇକିରି, କୋଠା ଘରଟେ ଥିଲା ସେ ଘରେ ଯାଇକିରି ଆଜ୍ଞା ରହିଲୁ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ କୁଞ୍ଜଗୁଡ଼ି ଗ୍ରାମ ପଞ୍ଚାୟତର ନୂଆରତ୍ନପୁର ଗ୍ରାମ। ଏହି ଗ୍ରାମରେ ମୋଟ ଘର ସଂଖ୍ୟା 160। ଏହି ଗାଁରେ ମୋଟ ଚାଷ ଜମି 2500 ଏକରରୁ ଉର୍ଦ୍ଧ। ସମସ୍ତେ ଧାନ ଚାଷ କରି ନିଜର ଜୀବିକା ନିର୍ବାହ କରନ୍ତି। ଏହି ଗାଁର ପଛପଟେ ଏକ ନୁଣା ନଦୀ ବହିଯାଇ ସମୁଦ୍ରରେ ମିଶିଅଛି। ଗତ ଅକ୍ଟୋବର ମାସ 11/12/2013 ଯେଉଁ ସାମୁଦ୍ରିକ ମହାପ୍ରଳୟଙ୍କାରୀ ଝଡ଼ ସୃଷ୍ଟି ହୋଇଥିଲା, ତାହାଦ୍ୱାରା ସମୁଦ୍ର ପାଣି ମାଡ଼ି ଆସି ନୁଣାବନ୍ଧ ଭାଙ୍ଗି ଚାଷ ଜମିରେ ପଶିଯାଇ ସମସ୍ତ ଗ୍ରାମର ଚାଷ ଜମି ନଷ୍ଟ କରିଦେଇଛି। ଆଜ୍ଞା, ଆପଣଙ୍କର ଏଇ ନୁଣା ପାଣି ଆସିବାରେ ଆପଣଙ୍କର କ'ଣ ଚାଷ ଜମି କ୍ଷୟକ୍ଷତି କ'ଣ ହୋଇଛି? ଆଜ୍ଞା, ଚାଷ ଜମି ଆଜ୍ଞା 6 ଏକରରୁ ଆଜ୍ଞା ଉର୍ଦ୍ଧ ଚାଷ ଜମି ଆଜ୍ଞା ଚାଷ କରିଥିଲି, ସେ ସବୁ ଆଜ୍ଞା ନୁଣା ପାଣି ମାଡ଼ିଯାଇଛି। ଏବେ ଆଜ୍ଞା ଗୋଟେ କ'ଣ ବାହାରୁଛି ଆଜ୍ଞା, ସବୁ ସବୁ କଣ୍ଠା ଫଣ୍ଟା ହେଇଯାଇଛି, ସବୁ କିଛି ନାହିଁ, ଟୋଟାଲ ମୂଳ ପଚିଯାଇଛି ଆଜ୍ଞା। ସରକାରର କିଏ ତଦନ୍ତକାରୀ ଦଳ ଆସିଛନ୍ତି କି? ନାହିଁ ସାର୍, କେହି ଆସିନାହାନ୍ତି। ଇନକ୍ୱାରୀ କରିବାକୁ କିଏ ଆସିନାହାନ୍ତି? ଆପଣ କେଉଁଠି ଜଣେଇଛନ୍ତି ଏଇ ଚାଷ ଜମିରେ ନୁଣା ପାଣି? ଆଜ୍ଞା, ପଞ୍ଚାୟତର ଆଜ୍ଞା ଆଉ ଆମର ଆର୍ଆଇ ସାର୍, ଆର୍ଆଇଙ୍କୁ ଜଣେଇଥିଲୁ, ସେମାନେ ହଁ ଯିବୁ ଯିବୁ, କାହିଁ ଆଜ୍ଞା ଦେଖା ନାହାନ୍ତି ଏପର୍ଯ୍ୟନ୍ତ, କେହି ଇନକ୍ୱାରୀ କରିବାକୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ନାହିଁ। ଏଠାରେ ଉପସ୍ଥିତ ହୋଇ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ନିକଟସ୍ଥ ଏରସମା ବ୍ଲକର ବିଡ଼ିଓ ଶ୍ରୀଯୁକ୍ତ ସୁବୋଧକାନ୍ତ ଆଚାର୍ଯ୍ୟଙ୍କ ଫୋନ୍ ନମ୍ବର 8018460783 ଫୋନ୍ କରି ଚାପ ପକାନ୍ତୁ, ଯାହାଫଳରେ ଆପଣମାନଙ୍କର ଚାଷ ଜମି ନଷ୍ଟ ହୋଇଯାଇଥିବାର ତଦନ୍ତ କରାଯାଇ ଆପଣମାନଙ୍କୁ ଉଚିତ ମୂଲ୍ୟ ପ୍ରଦାନ କରାଯିବ। ମୁଁ ରଙ୍ଗାଧର ମହାପାତ୍ର, ଓଡ଼ିଶା ସେ ଇଣ୍ଡିଆ ଅନହଡ଼ ପାଇଁ।